ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ, ଜୀବନ ସହ ସଂଗ୍ରାମ କରୁଛନ୍ତି ମାନସ। ଅର୍ଥାଭାବରୁ ହନ୍ତସନ୍ତ ହେଉଛନ୍ତି ପୁରା ପରିବାର। ପୁରୀ ସତ୍ୟବାଦୀ ବ୍ଲକ ଗୋପାଳପୁର ପାଟଣା ଗାଁର ମାନସ ସାହୁ। ପରିବାର କହିଲେ ସ୍ତ୍ରୀ ଓ 3 ବର୍ଷର ପୁଅ। ଲୁଗା ଦୋକାନରେ କାମ କରି ପରିବାର ଚଳାନ୍ତି, ହେଲେ ହସ ଖୁସିର ସଂସାରରେ ଯେମିତି ଲାଗିଗଲା କାହାର ନଜର। ହଠାତ୍ ଦିନେ ବାନ୍ତି ହେବାରୁ ତାଙ୍କୁ ସାକ୍ଷୀଗୋପାଳ ଡାକ୍ତରଖାନାରେ ଭର୍ତ୍ତି କରାଗଲା। ସେଠାରୁ ପୁରୀ ଓ ପରେ ଭୁବନେଶ୍ୱର ସମ୍ ହସ୍ପିଟାଲକୁ ପଠାଗଲା। ସେଠାରେ ତାଙ୍କର 2ଟିଯାକ କିଡ଼ନୀ ନଷ୍ଟ ହୋଇଯାଇଥିବା ଜଣାପଡ଼ିଥିଲା। ଏବେ ଚିକିତ୍ସା ପାଇଁ କେଉଁଠୁ ଆଣିବେ ଟଙ୍କା, କେମିତି ପରିବାର ଚଳାଇବେ, ସେହି ଚିନ୍ତା ଘାରିଛି। ଏବେ 6 ମାସ ହେବ ମୋର କିଡ଼ନୀ ପ୍ରୋବ୍ଲେମ ବାହାରିଲା। କିଡ଼ନୀ ପ୍ରୋବ୍ଲେମ ବାହାରି ସାରିବା ପରେ ମୁଁ ଯେତେବେଳେ ଡକ୍ଟରଙ୍କୁ ଦେଖିଲି, ସେ କହିଲେ ଯେ ମୋର 95% କିଡ଼ନୀ ଖରାପ ହୋଇଥିଲା ଏବଂ ମୋତେ ଡାଇଲିସିସ୍ କରିବାକୁ ପଡ଼ିବ, ନଚେତ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରିବାକୁ ପଡ଼ିବ। ସେଥିପାଇଁ ମୁଁ ଆଜ୍ଞା, ମୋ ପାଖରେ ପଇସାପତ୍ର କିଛି ନାହିଁ। ମୁଁ ଡ୍ୟୁଟି ଯାଉଥିଲି, ମୋ ଘର ଚଳୁଥିଲା। 6 ମାସ ହେଲାଣି ମୁଁ ଘରେ ବସିଛି, ମୋ ପାଖରେ ମେଡ଼ିସିନ ଖାଇବାକୁ ପଇସା ବି ନାହିଁ। ମୁଁ ସରକାରଙ୍କୁ ଏତିକି ଅନୁରୋଧ କରୁଛି ଯେ ମୋର 2ଟା ଯାକ କିଡ଼ନୀ ଖରାପ ହେଇଛି, ମୋତେ ସମସ୍ତେ ସାହାଯ୍ୟ କଲେ କି ସରକାର ସାହାଯ୍ୟ କଲେ ମୁଁ ହୁଏତ ମୋ ଜୀବନ ବଞ୍ଚିପାରିବେ କିମ୍ବା ମୋ ପରିବାର ସହିତ ହସ ଖୁସିରେ ଚଳିପାରିବେ। ଯେତେବେଳେ ଭଲରେ କିଡ଼ନୀ କେମିତି ଖରାପ ହେଲା ଜଳିବା ବାବୁ, ମେଡ଼ିସିନ ଖାଇକୁ ପଇସା ବି ନାହିଁ। ପରିବାରକୁ ହେଲେ ଆମେ ସ୍ୱାମୀ ସ୍ତ୍ରୀ, ମୋ ପିଲା ଛୋଟ, ଏବେ 6 ମାସ ହେଲା ବନ୍ଦ ଅଛି, ଯେଉଁ ପଇସାପତ୍ର ନାହିଁ ବୋଲି ମେଡ଼ିସିନ ବି ଖାଇପାରୁନାହାନ୍ତି। ସରକାର ସାହାଯ୍ୟ କରନ୍ତି, ମୋ ସ୍ୱାମୀ କିନ୍ତୁ ଭଲ ହେଇଯାଆନ୍ତୁ। ମାନସଙ୍କ ଉପରେ ରହିଛି ପରିବାରର ବୋଝ। ଏବେ ସେ ଅସୁସ୍ଥ ଥିବାରୁ ଘରେ ଚୁଲି ଜଳିବା ବି କଷ୍ଟକର ହୋଇପଡ଼ିଛି। କାମ ଧନ୍ଦା ସବୁ ବନ୍ଦ ଥିବାରୁ 2 ଓଳି ଖାଇବା ଯୋଗାଡ଼ କରିବା ବି କଷ୍ଟକର। ସେବେଳେ ଡାଇଲିସିସ୍ ନକଲେ ଜୀବନ ପ୍ରତି ବିପଦ ଥିବା କହିଛନ୍ତି ଡାକ୍ତର। ଏଭଳି ସ୍ଥିତିରେ ମାନସକୁ ସରକାରୀ ସହାୟତା ଯୋଗାଇ ଦେବାକୁ ନିବେଦନ କରିଛନ୍ତି ଅଞ୍ଚଳବାସୀ। ତାଙ୍କ ସ୍ଥିତି ଆଗରେ ବହୁତ ଭଲ ଥିଲା, ଏବେ 6 ମାସ ହେଲା ଯେହେତୁ ତାର ହେଉଛି 2ଟା କିଡ଼ନୀ ନଷ୍ଟ ହେବାରୁ ସେ ବହୁତ ଅସୁସ୍ଥ ହୋଇଯାଇଛି, ଚଳିବା ପାଇଁ ବହୁତ ଅସୁବିଧା। ସରକାରଙ୍କ ତରଫରୁ କେମିତି ସାହାଯ୍ୟ ସହଯୋଗ ମିଳନ୍ତା, କେମିତି ସମସ୍ତେ ଟିକେ ନାକୁ ସହଯୋଗ କରନ୍ତେ, ମାନେ ଆମ ଗ୍ରାମବାସୀ ଆମର ଅନ୍ୟ ସଂସ୍ଥାମାନଙ୍କରେ ଯେମିତି NGO ସଂସ୍ଥା ସବୁ ଯେମିତି ଟିକେ ସାହାଯ୍ୟ ସହଯୋଗ ଟିକେ କରନ୍ତେ। ବର୍ତ୍ତମାନ ତାର ପରିସ୍ଥିତି ବହୁତ ଖରାପ ଅଛି, ମେଡ଼ିସିନ ପତ୍ର ଖାଇବା ପାଇଁ ବି ବର୍ତ୍ତମାନ ଅସୁବିଧା ଅଛି, ଚଳିବା ପାଇଁ ବି ଅସୁବିଧା ଅଛି। ମୁଁ ଖାଲି ଏତିକି ଆପଣମାନଙ୍କ ଜରିଆରେ ଅନୁରୋଧ କରିବାକୁ ଚାହିଁବି ମାନ୍ୟବର ସରକାର ମହୋଦୟଙ୍କୁ ଆଉ ଆମର ବିଧାୟକ ମହୋଦୟଙ୍କୁ ଯେ ପିଲାଟିର ଟିକେ ନାକୁ ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତେ, ପିଲାଟିକୁ ଆମେ ଯେମିତି ଭଲ କରିପାରନ୍ତେ, ପୁଣି ଆଉ ଗୋଟେ ଜୀବନକୁ ଆମେ ରକ୍ଷା କରିପାରନ୍ତେ। ଏହି ଅସହାୟ ପରିବାର ପ୍ରତି ଯଦି ପ୍ରଶାସନ ଟିକିଏ ଦୃଷ୍ଟି ଦିଅନ୍ତା, ତେବେ ମାନସଙ୍କ ଚିକିତ୍ସା ସହ ତାଙ୍କ ପରିବାରକୁ 2 ମୁଠା ଦାନା ମିଳିପାରନ୍ତା। ପୁରୀ ସତ୍ୟବାଦରୁ ଅମର ଶତପଥୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।